ଜୋରଦାର କେମିତି ଅଛନ୍ତି ଆଶା କରୁଛି ଆପଣମାନେ ପୁରା ଥିବେ ମୁଁ ବି ପୁରା କ'ଣ ପାଇଁ ଜାଣିଛନ୍ତି ଆପଣମାନଙ୍କ ଦୟାରୁ ଆକା ଆପଣମାନଙ୍କୁ ଯେବେ ଆକା ଦେଖିଦେଉଛୁ ମନଟା ପୁରା ଖୁସି ହେଇଯାଉଛି ହେଲେ ଗୋଟେ ଖୁସି ଭିତରେ ଗୋଟେ କଥା କହିନା ଆଜିକାଲି ଦେଖୁନାହାନ୍ତି କିନ୍ତୁ ଜନସଂଖ୍ୟା ଗୁରା ପୁରା ହୁ ହୁ ହେଇ ବଢ଼ିଯାଉଛି ଏସବୁ ସିନା ଛେଳି ମେଣ୍ଢା ତାଙ୍କର ସବୁ ଅଛି ଗୋଟେ ପରେ ଗୋଟେ ଛେଳି ଘାସ ଖାଇବ ଗଛ ମରିଯିବ ତାପରେ ବେଙ୍ଗ ସାପ ବେଙ୍ଗୁକୁ ଖାଇବ ବେଙ୍ଗ ମରିଯିବ ହେଲେ ସାପକୁ ନେଉଳ ଖାଇବ ସାପ ମରିଯିବ ଏମିତି ତାଙ୍କର ସବୁ ଅଛି ଗୋଟେ ପରେ କିଏ ଅଧିକା ହେଇଗଲେ ତାଇଁରେ ସେମାନେ ତାକୁ ଗୋଟେ ଗୋଟେ ଲୋକମାନେ ଖାଇ ଖାଇ ତାକୁ ନିପାତ କରିଦେ ହେଲେ ମଣିଷ ଗୋଟିଏ ଏମିତିଆ ଜାତି ତାର ଇଚ୍ଛାରେ ସେ ବଂଶ ବୃଦ୍ଧି କରିବ ତାକୁ କିଏ କାଟିକି ମାରିକି ଖାଇପାରିବେନି ଏ ଭଗବାନ ଆଜିକାଲି ଆଗରୁ ଥିଲା ଆମେ ଦୁଇ ଆମର ଦୁଇ ଏବେ କିନ୍ତୁ ହେଲାଣି ଆମେ ଦୁଇ ଆମର ଆକା ଏକ ତ ସେଥିପାଇଁ ଯୋଡ଼େ ଆକା ସବୁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବାର କଥା ହଁ ଆଜି ଗୋଟେ ହସ୍ପିଟାଲ ଯିବା ଆଉ ଦେଖିବା ସେଇଠିର ମାହୋଲ କ'ଣ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବା ବା ଭାଇ ଏଠି କ'ଣ ଏମିତି ଛୋଟ ପିଲାଟାକୁ ଧରିକି ତାଙ୍କର ତାଙ୍କେ କ'ଣ ମନ ଭାଇ କିସ କହିବେ କିଏ ଭାଇ ନା କ'ଣ ହେଲା ଏ ମନ ଦୁଃଖ କରୁଛ ଏମିତି ଗତ 2 ତାରିଖ ଦିନ ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଥିଲା ଲକ୍ଷ୍ମୀପୁର ଡାକ୍ତରଖାନାରେ ଆଉ ସେ ଜାଗାରେ ଫ୍ୟାମିଲି ପ୍ଲାନିଂ ପାଇଁ ନିଆ ହେଇଥିଲା ଆଉ ସେଠାରେ ଡାକ୍ତର ଅପରେସନ୍ କଲା ଟାଇମ୍ରେ ତାର ଖାଦ୍ୟଟା କାଟି ଦେଇଛନ୍ ହେ ଭଗବାନ କ'ଣ କହୁଛ ଭାଇନାଙ୍କ ମୁଣ୍ଡ ବୋଧେ କ'ଣ ହେଇଯାଇଛି ଆଉ ଏତେ କିସ କହୁଛ ଏ ଭାଇନା ନାନୀ କ'ଣ ହୋଇଛି ଆମେ ଲକ୍ଷ୍ମୀପୁର ଯାଇଥିଲୁ ଅପରେସନ୍ କରବାର ବେଲେ ସେନେ ବଲା ପଠେଇଦେଲେ ଝାରସୁଗୁଡ଼ା ଝାରସୁଗୁଡ଼ା ନୁ ସେମାନେ ଆମେ ନା ସବୁ କହିଲେ ଆମକୁ ବୁଲା ବୁଲା ନେ ତାହା ଇନେ କିଛି ଟ୍ରିଟମେଣ୍ଟ କଲେ ଆଉ ସେତେ ପଛେ ଫେର୍ କଲେ ବେଲେ କହିଲେ ଆମ ଇ ଖାଦ୍ୟ ନଲିଟା କଟି ଯାଇଛି କହିଲେ ଆମେ ଗରିବ ଲୋକ ଆଜ୍ଞା କିଛି ଆମକୁ ଦୁଇ ପଇସା କହିଦେଇଛୁ ହେ ଭଗବାନ ଏତେ କରିଦେଇଛନ୍ତି ଗରିବ ଲୋକ କ'ଣ ଗରିବ ଲୋକ ହେଲେ କ'ଣ ଜୀବନ ନାହିଁ ଭଗବାନ କ'ଣ ଭିତରେ ଭଗବାନ କ'ଣ ଆତ୍ମା ଦେଇନାହାନ୍ତି ତମ ଦେହରେ ରକ୍ତ ବାହାରୁଛି ଆଉ ବଡ଼ ଲୋକମାନଙ୍କ ଦେହରେ କ'ଣ ହୀରା ନୀଳା ବାହାରୁଛି ସମସ୍ତେ ଏକ ସମାନ ସମସ୍ତଙ୍କର ଜୀବନର ମୂଲ୍ୟ ଅଛି ଏତିକି କଥା ଯଦି ଆକା କୋଉ ବଡ଼ ଲୋକ ଘରେ ହେଇଥାନ୍ତା ହେ ଭଗବାନ ସେ ହସ୍ପିଟାଲକୁ ତ ତାଇଁରେ ଉଠେଇଥାନ୍ତା ଆଉ ପକେଇଥାନ୍ତେ ଏକାନି ସେକାନି କରିଦେଇଥାନ୍ତେ ଆଜି ଗରିବ ଲୋକଟା ବୋଲି ତାଙ୍କ ସହିତ ତମେ ଏତା କରିଦେଲ କିଏ ହେ ଭଗବାନ ଚାଲନ୍ତୁ ହେ ସେ ଯାଆଙ୍କ ସହିତ ଏତା ଘଟଣା ଘଟିଛି ତାଇଁରେ ସିଏ ଠିକ ଅଛନ୍ତି କି ନାହିଁ ତାଙ୍କୁ ଟିକେ ପଚାରିବା ନାନୀ କିସ ହେଇଛି ଏ ତମ ସାଙ୍ଗରେ ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲି ଲକ୍ଷ୍ମୀପୁରରେ ବେଲେ ସେ 7 ଦିନ ପରେ ଟିଚ୍ ଖୁଲିବ କହିଥିଲେ ବେଲେ 7 ଦିନ ପରେ ଟିଚ୍ ଖୁଲିଲୁ ବେଲେ ସେଟା ପୁରା ଖୋଲିଗଲା ଆଜ୍ଞା ଏ ଭାଉଜ ଜଣଙ୍କ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିଥିଲେ କୋଉଠି ସମ୍ବଲପୁରରେ ବା ତାଇଁରେ ଡାକ୍ତର ସାର୍ କିସ କରିଛନ୍ତି ଫ୍ୟାମିଲି ପ୍ଲାନିଂ ଅପରେସନ୍ କରୁ କରୁ ତାଇଁରେ ତାଙ୍କର ଖାଦ୍ୟ ନଳୀକୁ କାଟି ଦେଇଛନ୍ତି ଡାକ୍ତର ଆଜ୍ଞା ଆମେମାନେ ଆକା ତମମାନଙ୍କୁ ସେକେଣ୍ଡ ଭଗବାନ ଆକା ଭାବୁଛୁ ଆଖି ବନ୍ଦ କରିକି ଆପଣମାନଙ୍କୁ ବିଶ୍ୱାସ କରୁଛୁ ତମେ ଖାଦ୍ୟ ନଳୀ କାଟୁଛ କି ହାର୍ଟର ପାଇପ୍ କାଟି ଦେଉଛ କି ଭାଲ୍ଭ କାଟି ଦେଉଛ ତାଇଁରେ ଆମେ ଜାଣିନୁ ଏତେ ବିଶ୍ୱାସ କରିକି ଆମ ଜୀବନକୁ ତମ ହାତରେ ଆକା ଟେକି ଦେଉଛୁ ଆମେ କ'ଣ ଆମର ପୁରା ଫ୍ୟାମିଲି ଆପଣଙ୍କ ହାତରେ ଟେକି ଦେଉଛି ହେଲେ ଆପଣ ତାର ଖାଦ୍ୟ ନଳୀ କାଟିଦେଲେ ଏମିତି କେମିତି ଲାପରୱା କାମ କରୁଛନ୍ତି ଆପଣମାନେ ହେ ଭଗବାନ ତାଙ୍କୁ ଏ କଷ୍ଟରୁ ତ୍ରାହି କର ଭାଗ୍ୟ ଭଲ ଆକା ସେ ମରିନାହାନ୍ତି କେମିତି ବଞ୍ଚିଛନ୍ତି ମାନିବା ପଡ଼ିବ ଭାଗ୍ୟ ଟାଣ ଥିଲା ଏବେ ଦେଖୁନାହାନ୍ତି ସେ ଭାଉଜ ଯାଇକି ବୁର୍ଲା ମେଡ଼ିକାଲରେ ପଡ଼ିଛନ୍ତି ହେ ଭଗବାନ କେତେ କଷ୍ଟ ପାଇଲେ କ'ଣ କରିବାକୁ ଆସିଥିଲେ ଆଉ କିସ ହେଇଗଲା ତାଙ୍କ ସହିତ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଚାଲନ୍ତୁ ତାଙ୍କଠୁ ଶୁଣିବା ବୋଲେ ସେ ଅପରେସନ୍ ଟାଇମ୍ରେ ଡକ୍ଟର କେନ୍ତା ଅପରେସନ୍ କଲେ ଯେ କେଜାଣି ତାହାକୁ ସିଭିୟର ପ୍ରୋବ୍ଲେମ୍ ଅଛି କହିକିରି ତାହାକୁ ଫରୱାର୍ଡ଼ କରାହେଲା ବୁର୍ଲା ବୁର୍ଲାରେ ଏଛିନି ଜଣାପଡ଼ୁଛି ଯେ ସେ ଲେଡ଼ିଜ୍ର ଖାଦ୍ୟ ନେଲିକି ହିଁ କାଟି ଦିଆଯାଇଛେ ଯେନ୍ ଦ୍ୱାରା କି ସେମାନେ ବହୁତ ତକଲିଫ ପାଉଛନ୍ ଆଉ ସରକାରର ଇ ପ୍ରକାର ଟ୍ରିଟମେଣ୍ଟ କରବାର ଦ୍ୱାରା ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କର ଉପରେ ଧୀରେ ଧୀରେ ଲୋକର ଆସ୍ଥା ହଟି ବସିଲାନ ମୁଁ ଏଇଠି ଆଜ୍ଞା ସେ ଡାକ୍ତର ବାବୁଙ୍କୁ ଗୋଟିଏ କଥା କହି
ଆପଣ ମାନେ ସତରେ ପାଠ ପଢିକି ମଣିଷ ହେଇଛନ୍ତି, ମାନେ ଡାକ୍ତର ହେଇଛନ୍ତି, ଆମେ ମାନେ ଆପଣମାନଙ୍କୁ କେତେ ଭରସା କରୁଛୁ। ହେଲେ ଆପଣମାନେ ସତରେ ସେ ପାଠର ସଦୁପଯୋଗ କରୁଛନ୍ତି ନା ଏମିତି ଦୁରୁପଯୋଗ କରୁଛନ୍ତି? ମାନୁଛି ଆପଣଙ୍କୁ ସବୁଦିନ ଏକା କେତେ କେତେ ରୋଗୀ ଆସୁଥିବେ, ଆପଣମାନଙ୍କ ଦେହ ଶୁଆ ହେଇଯାଇଥିବ, କିଏ ମରିଗଲେ, ହଜିଗଲେ, କାହାର ହାତ କଟିଗଲା, କାହାର ପେଟ କଟିଗଲା, ଆପଣଙ୍କୁ କିଛି ଫରକ ପଡ଼ୁନଥିବ। ହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଖକୁ ସିନା ଲକ୍ଷ ଲକ୍ଷ ରୋଗୀ ଆସୁଛନ୍ତି, ହେଲେ ସେ ରୋଗୀମାନେ ଗୋଟେ ଗୋଟେ ଫ୍ୟାମିଲିର ଜୀବନ, ଆଉ ଜଣଙ୍କ ସହିତ କିଛି ହେଇଗଲେ ପୁରା ଫ୍ୟାମିଲିଟା ଏକା ଭାସିଯିବ। ଦେଖନ୍ତୁ ତା କୋଳରେ କୁନି ପିଲାଟେ ନାଇଁ ନଥିବା ଆଜି, ସେ ଲୋକଟା ମାଇଗିଣା ପିଲାଟା ଯଦି ମରିଯାଇଥାନ୍ତା ସେ କୁନି ପିଲାଟାକୁ କିଏ ରଖିଥାନ୍ତା? ଭାବନ୍ତୁ ତା ବୋପା ଯଦି ଆଉ ଗୋଟେ ବିବାହ ବି କରିଯିବ ନା, ସେ ପିଲାଟା ଅନାଥ ହେଇଯିବ। କି କରୁଛ ହେ, ଗୋଟେ ରିକ୍ୱେଷ୍ଟ କରୁଛି, ଓଷ ପିଇକି କାଟୁଥିଲ କି? କି ଜାଣି, ଭଗବାନ ଜଣା। ଭାଇ ତମେ ଯାହା କରୁଛ କର, ଗୋଟେ ରିକ୍ୱେଷ୍ଟ କରୁଛି, ମଣିଷକୁ ଆକା ମଣିଷ ଭଳିଆ ଦେଖ। 100 ଜଣ ଆସିଲେ ବି ସେମାନେ ଆକା ମଣିଷ, ବୁଝୁଛନ୍ତି ନା? ହଁ, ଟିକେ ଧ୍ୟାନ ରଖୁଥିବେ। ନମସ୍କାର।